ଯୋଜନାରେ ଅତ୍ୟାଧୁନିକ ଜ୍ଞାନକୌଶଳକୁ ସାମିଲ କରାଯାଇଛି। ଏହା ମଧ୍ୟରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ ଭୌଗୋଳିକ ସୂଚନା ସିଷ୍ଟମ ବା ଜିଓଗ୍ରାଫିକ୍ ଇନଫର୍ମେସନ୍ ସିଷ୍ଟମରେ ତଥ୍ୟ ପ୍ରକାଶର ବ୍ୟବସ୍ଥା କରିଛନ୍ତି। PMGSY ଫେଜ୍ 3 ଅଧୀନରେ 7.70 ଲକ୍ଷରୁ ଅଧିକ ଗ୍ରାମୀଣ ସୁବିଧା ଯଥା ଡାକ୍ତରୀ, ଶିକ୍ଷା ଏବଂ ବଜାରକୁ ଜିଓ ଟ୍ୟାଗ୍ କରାଯାଇଛି। ଗ୍ରାମୀଣ ସଡ଼କଗୁଡ଼ିକର ସବିଶେଷ ତଥ୍ୟ ସର୍ବସାଧାରଣ ଡୋମେନ୍ ଯଥା ଜିଓ ସଡ଼କ PMGSY.NIC.IN PMGSY ନ୍ୟାସନାଲ୍ GS ଗାଇଡ୍ଲାଇନ୍ ଅନୁଯାୟୀ ସୃଷ୍ଟି ହୋଇଥିବା GS ଡାଟା କେବଳ ଗ୍ରାମାଞ୍ଚଳର ନୁହେଁ, ବରଂ ସହରାଞ୍ଚଳ, ଜାତୀୟ ରାଜପଥ, ରାଜ୍ୟ ରାଜପଥ ଏବଂ ରେଲ ଟ୍ରାକ୍ ଇତ୍ୟାଦି ସହିତ ଏକ ସାମଗ୍ରିକ ଜାତୀୟ ଜିଓ ସ୍ପେଶାଲ୍ ଡାଟା ସେଟ୍ ଭାବରେ କାର୍ଯ୍ୟ କରିଥାଏ। ଉପଗ୍ରହ ଭିତ୍ତିକ ଜିଓ ସଡ଼କ ସମ୍ପୂର୍ଣ୍ଣ ରୂପରେ ସ୍ୱଦେଶୀ GS ଡାଟା ବ୍ୟବହାର କରି ବିକଶିତ କରାଯାଇଛି। ଜିଲ୍ଲା ଗ୍ରାମୀଣ ସଡ଼କ ପ୍ଲାନ୍ରେ ସଡ଼କଗୁଡ଼ିକର ସବିଶେଷ ତଥ୍ୟ GS ଭିଜୁଆଲାଇଜେସନ୍ ଟୁଲ୍ ମାଧ୍ୟମରେ PMGSY, GRRIS, NIC.INରେ ଦେଖାଯାଇପାରିବ। PMGSY 3 ଅଧୀନରେ ସଡ଼କ ନିର୍ମାଣ ପାଇଁ ନୂତନ ସବୁଜ ପ୍ରଯୁକ୍ତି ବିଦ୍ୟାର ବ୍ୟବହାରକୁ ଅନୁମତି ଦିଆଯାଇଛି। ସବୁଜ ପ୍ରଯୁକ୍ତି ବିଦ୍ୟା ସଡ଼କ ଓ ସେତୁର ନିର୍ମାଣ ଖର୍ଚ୍ଚକୁ ଅର୍ଥନୈତିକ ଦୃଷ୍ଟିରୁ କମ୍ କରିଥାଏ। ଏଥିରେ ବିଭିନ୍ନ ଖଣି, ଶିଳ୍ପ, ମ୍ୟୁନିସିପାଲିଟିର ବର୍ଜ୍ୟବସ୍ତୁ ବ୍ୟବହାର କରାଯାଏ, ଯାହାଦ୍ୱାରା କାମ ମଜବୁତ ହେବା ସହ ପରିବେଶ ସୁରକ୍ଷାକୁ ପ୍ରୋତ୍ସାହନ ମିଳିଥାଏ। ଫେଜ୍ 4ରେ ମଧ୍ୟ ଏହିପରି ବିଭିନ୍ନ ବୈଷୟିକ କୌଶଳ ସହ କାର୍ଯ୍ୟ କରିବ ଯୋଜନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।